ଗାଧେଇକି କୁଆଡ଼େ ଯିବୁ? କା ଘରକୁ ମ? ଏଇଟା ବା ତମ ଘର? ତୁ ତ କହୁଛୁ ଏଇଟା ତମ ଘର, ମୁଁ ଜାଣିଛି। ହଁ କଣ ନା? ଏ କଣ ବେ? କଣ ବେ? ପଡ଼ି କଣ ବେ? କଣ ବେ? କଣ ବେ? କଣ ବେ? କଣ ଦେଇଟା ତୁ କଣ ଦେଇଟା ଫୋପାଲି ଧ ତୁ ଘରେ ଖଣ୍ଡିଆ ଦେଖା ତତେ ଖଣ୍ଡିଆ ଦେଖି କୋଉଠୁ ପଢିବେ କୋଉଠୁ ପଇଲୁ ସାପ ମୋବାଇଲ ସି ଦେଖ କଣ ଖଣ୍ଡିଆ ଦେଖା ହଉନି ବେକ ଛାଡ଼ିନି ତତେ ମୁଁ ଦେଖି ଖଣ୍ଡିଆ ମତେ ରୋଗ ହେଲା ପୋଛ ତ ସାଢ଼େ ପୋଛ ତ ସାଢ଼େ ହଁ ଛାଡ଼ ଦେ